ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଜାଗା ପୁରା ସୁନ୍ଦର ହେଇଛି। ମୋ ଦୁଇ ଜଣ ସାଙ୍ଗ ସେଇଠି ଅଛନ୍ତି ତଳେ, ସେ ବି ଆସିଥିଲେ, ସେ ଯାଇ ସାରିଲେଣି। ମୁଁ ଟିକେ ରହିଯାଇଛି କାରଣ ମୋତେ ଯିବାକୁ ଟୋଟାଲ୍ ଇଚ୍ଛା ହେଉନି। କେତେ ସୁନ୍ଦର ଜାଗା, କେତେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ୱାଟରଫଲ୍ ଦେଖନ୍ତୁ, ଏଇଠୁ ବି ଉପରୁ ପଡ଼ୁଛି ତଳକୁ ପାଣି। ଏମିତି ଦେଖନ୍ତୁ ପାହାଡ଼ ପର୍ବତ ଭିତରେ ସେଠୁ ପଡ଼ୁଛି ଦୁଇ ଲାଇନ୍ରେ। ବର୍ଷା ଦିନରେ ଆଉ ଅଧିକ ପାଣି ଆସେ। ତ ବର୍ତ୍ତମାନ ଚାଲିଛି ଆମର ଜାନୁଆରୀ ଲାଷ୍ଟ 29 ତାରିଖ ଆଜି। ଦେଖନ୍ତୁ ଏମିତି ଯିବାକୁ ପଡ଼ିବ, ଜମ୍ପିଂ ଷ୍ଟାର୍ ଏମିତି ଯିବାକୁ ପଡ଼ିବ ଆପଣଙ୍କୁ। ଏ ପଥର ଉପରେ ଚଢ଼ିକି ଯାଉଛି ମୁଁ। ବର୍ତ୍ତମାନ ମୁଁ ଓହ୍ଲଉଛି। ଦେଖନ୍ତୁ କେମିତି ଜାଗା ହେଇଛି, କେତେ ଡାଉନ୍। ଭୟ ବି ଲାଗୁଛି କିନ୍ତୁ ଓହ୍ଲେଇବାକୁ ତୁମେ ପଡ଼ିବ। ଚଢ଼ିଛି ମାନେ ଓହ୍ଲେଇବି। ଠିକ୍ ଅଛି ଭାଇ। ଭାଇରି ଏ କି ଫଳ? ଗୋଟେ କ'ଣ ଫଳ ଭାଇ ମୁଁ ତ ଜାଣିନି। ଭାଇମାନେ କିଏ ଜାଣିଥିବେ ଯଦି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ଏହାକୁ କ'ଣ କୁହାଯାଏ? ନୂଆ ଫଳ। ଏ ଖାଆନ୍ତି କି ନାହିଁ ମୁଁ ବି ଜାଣିନି, ତେଣୁକରି ଖାଇବାର ନାହିଁ। ଦେଖନ୍ତୁ ଆଜ୍ଞା, ଏଇଟା ଗୁମ୍ଫା ଭିତରେ ଦେଇକି ଆସିବାକୁ ପଡ଼େ। ହାଏ କ'ଣ କରୁଛ କିରେ? ସେଲ୍ଫି ଟାଇମ୍। ଦେଖନ୍ତୁ ଭାଇ କେତେ ସୁନ୍ଦର ପ୍ଲେସ୍, ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଜାଗା ଦେଖିକି। କ୍ୟାମେରା ନେଇକି ଆସୁଛନ୍ତି ପୁରା ସେଟଅପ୍। ହଁ ଆରେ चलो हेलो गाइज बाय। सूर्या आजा पड़ जा।